ଅତି ବଡ଼ ଦାଣ୍ଡର ଭିକାରୀ। କାହିଁକି କଣ ପାଇଁ ଏମିତି କଣ ପରିସ୍ଥିତି ପଡ଼ିଲା ଯେ ତମ ଭିକ ମାଗୁଛ? ଆଉ ମୋର ଯେତିକି ପ୍ରପର୍ଟି ମୋଠୁ 100 ଗୁଣା ଅଧିକ ପ୍ରପର୍ଟି ତମର, ୟା ପରେ ବି ତମେ ଭିକ ମାଗୁଛ? ସମୟ ବଦଳିଗଲା, ଭାଗ୍ୟ ବଦଳିଗଲା, ପରିଚୟ ବଦଳିଗଲା, ତା ସହିତ ଇଏ ଜଗନ୍ନାଥ ବି ଆଜି ବଦଳି ଯାଇଛି। ଭିକ ମାଗି ପେଟ ପୋଷିବା ଛଡ଼ା ମୋ ପାଖରେ ଆଜି ଅନ୍ୟ କିଛି ବି ବାଟ ନାହିଁ। ମୋ ଝିଅ କଣ କରିବ?